16 ମେ 2026 ଶନିବାର ସାବିତ୍ରୀ ବ୍ରତ ଦିନ ଏହି ତିନୋଟି ଜିନିଷ ଯେମିତି ହେଲେ ଦାନ କରନ୍ତୁ। ଛପର ଫାଡ଼ିକି ଧନ ବର୍ଷା ହେବ। ଏହି ବର୍ଷ ସାବିତ୍ରୀ ବ୍ରତ ଦିନ ଯେହେତୁ ଅମାବାସ୍ୟା ପଡୁଛି ତ ଏହି ଦିନ ସ୍ନାନ ଆଉ ଦାନର ବହୁତ ମହତ୍ୱପୂର୍ଣ୍ଣ ରହିଥାଏ। ଆଉ ଏହି ଅମାବାସ୍ୟା ସ୍ନାନ ଦାନ ଓ ଶ୍ରାଦ୍ଧର ଅମାବାସ୍ୟା ହୋଇଥାଏ। ଏଥିପାଇଁ ଏହି ତିଥି ନା କେବଳ ଖାଲି ମହିଳାମାନଙ୍କ ପାଇଁ ନୁହେଁ ବରଂ ପୁରୁଷମାନଙ୍କ ପାଇଁ ବି ବହୁତ ଖାସ୍ ହୋଇଥାଏ। ଏହି ବ୍ରତରେ ପୂଜା ପାଠ ସ୍ନାନ ଦାନ କରିବା ଦ୍ୱାରା ଅକ୍ଷୟ ଫଳ ମିଳିଥାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିକି ଆପଣଙ୍କର ପିତୃଙ୍କ ନାମରେ ତର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ପିତୃଙ୍କର ଆଶୀର୍ବାଦ ମିଳିଥାଏ। ତେବେ କଣ ସେହି ତିନୋଟି ଦାନ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ସାବିତ୍ରୀ, ଯିଏ ବି ଆପଣଙ୍କର ଏହି ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ତାଙ୍କ ସୁହାଗକୁ ଆପଣ 1000 ଗୁଣା ବଢାଇ ଦେବେ। ତ ପ୍ରଥମ ଜିନିଷଟି ହେଉଛି ଚାଉଳ ଓ ଡାଲି। ସାବିତ୍ରୀ ବ୍ରତ ଦିନ ଗରିବ ଲୋକଙ୍କୁ କିମ୍ବା ମନ୍ଦିରରେ ଚାଉଳ ଓ ଡାଲି ଦାନ କଲେ ଘରେ ଅନ୍ନର କମି ହୁଏ ନାହିଁ ବୋଲି ମାନ୍ୟତା ଅଛି। ଏହା ମାତା ଲକ୍ଷ୍ମୀଙ୍କର କୃପା ଆଣିଥାଏ ଓ ପରିବାରରେ ସୁଖ ଶାନ୍ତି ବଢାଇଥାଏ। ଦ୍ୱିତୀୟ ଜିନିଷଟି ହେଉଛି ଲାଲ ଶାଢ଼ୀ କିମ୍ବା ସିନ୍ଦୁରର ଦାନ। ସାବିତ୍ରୀ ବ୍ରତରେ ସୁହାଗିନୀ ମହିଳାଙ୍କୁ ସିନ୍ଦୁର, ଶାଢ଼ୀ କିମ୍ବା ଚୁଡ଼ି ଦାନ କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହା କଲେ ଦାମ୍ପତ୍ୟ ଜୀବନ ସୁଖମୟ ରହେ ଓ ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ଆଉ ତୃତୀୟ ଓ ସବୁଠାରୁ ଶକ୍ତିଶାଳୀ ଜିନିଷଟି ହେଉଛି ଜଳ ଭରା ହୋଇଥିବା ପାଣି ମାଠିଆ କିମ୍ବା ଫ୍ୟାନ୍ ହେଉ ବା ବିଞ୍ଚଣା। ଯେହେତୁ ଏବେ ଗରମ ଦିନ ପଡ଼ିଛି ସେଥିପାଇଁ ଲୋକଙ୍କୁ ପାଣିର ମାଠିଆ, ପଙ୍ଖା ବା ବିଞ୍ଚଣା ଦାନ କରିବା ବହୁତ ପୁଣ୍ୟ ବୋଲି ମନାଯାଇଥାଏ। ଏହା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳେ ଓ ଆପଣଙ୍କ ଘରକୁ ଧନର ସମସ୍ୟା ଧୀରେ ଧୀରେ କମି ଯାଇଥାଏ। ତେବେ ବନ୍ଧୁଗଣ, ସାବିତ୍ରୀ ବ୍ରତ ଦିନ ଏହି ତିନୋଟି ଜିନିଷ ଦାନ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଭକ୍ତି ଓ ସଚ୍ଚା ମନରେ କରାଯାଉଥିବା ଦାନ ସବୁବେଳେ ଶୁଭ ଫଳ ହିଁ ଦେଇଥାଏ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟି ଗୋଟେ ଲାଇକ୍ ଟେ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତା ସହିତ କମେଣ୍ଟ ସେକ୍ସନରେ ଜୟ ମାତା ସାବିତ୍ରୀ ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ।